ହ୍ରଦ ବିଷୟରେ ଆପଣମାନେ ଜାଣିଥିବେ, ହେଲେ ଆଜି ଆମେ ଏହି ଭିଡ଼ିଓରେ 4ଟି ଦୁନିଆର ସବୁଠାରୁ ଖତରନାକ ହ୍ରଦ ବିଷୟରେ ଜାଣିବା, ଯେଉଁଠାକୁ ଯିବାର ବାଟ ତ ରହିଛି, ହେଲେ ଫେରିବାର ବାଟ ନାହିଁ। ଦୁନିଆରେ ଏପରି ଅନେକ ସ୍ଥାନ ରହିଛି ଯାହା ଯେତିକି ମନଲୋଭା ସେତିକି ବିପଦସଂକୁଳ ମଧ୍ୟ। ଏହି ସବୁ ସ୍ଥାନରେ ଟିକିଏ ଭୁଲ ଆପଣ କିମ୍ବା ଆପଣଙ୍କ ପ୍ରିୟଜନଙ୍କ ମୃତ୍ୟୁର କାରଣ ହୋଇପାରେ। ଏଠାକୁ ଯିବା ମୃତ୍ୟୁକୁ ଆଲିଙ୍ଗନ କରିବା ସଙ୍ଗେ ସମାନ ବୋଲି କୁହାଯାଏ। ତେବେ ଜାଣନ୍ତୁ ଏଭଳି କିଛି ବିପଦସଂକୁଳ ହ୍ରଦ ସମ୍ପର୍କରେ। ନମ୍ବର 1, ଫୁଟନ୍ତା ହ୍ରଦ ଡୋମିନିକା। ଏହି ହ୍ରଦର ତାପମାତ୍ରା 92 ଡିଗ୍ରୀ ସେଲସିୟସ୍ ରହିଥାଏ। ଏହା ପାଖରେ ଆଗ୍ନେୟଗିରି ରହିଥିବାରୁ ଏହି ହ୍ରଦ ସବୁବେଳେ ଉତ୍ତପ୍ତ ରହିଥାଏ। ତେଣୁ ଏଠାକୁ ଯିବା ସମୟରେ ସତର୍କ ରହିବା ନିହାତି ଦରକାର। ନମ୍ବର 2, ହିମାଳୟ ରୂପକୁଣ୍ଡ ହ୍ରଦ। 1942 ମସିହାରେ ବ୍ରିଟିଶ ଆର୍ମି ଏହି ହ୍ରଦରେ 200 ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ସେମାନଙ୍କର ମୃତ୍ୟୁ ରହସ୍ୟମୟ ଥିଲା। ସେବେଠାରୁ ଏହି ହ୍ରଦରେ ପହଁରିବା ନିଷିଦ୍ଧ କରାଯାଇଛି। ନମ୍ବର 3, ମିଶିଗାନ ୟୁଏସ୍ଏର ଏକ ହ୍ରଦ। ଏହି ହ୍ରଦ ଦେଖିବାକୁ ବହୁତ ସୁନ୍ଦର। କୁହାଯାଏ ଏହି ହ୍ରଦରୁ ବିଷାକ୍ତ ଗ୍ୟାସ୍ ବାହାରିଥାଏ। ଏଣୁ ହ୍ରଦ ପାଖରେ ଥିବା ସମସ୍ତ ଜୀବ ଏହାର ପ୍ରଭାବରେ ମରିଯାଆନ୍ତି। ହ୍ରଦଟିର ତଳେ ଆଗ୍ନେୟଗିରି ରହିଥିବାରୁ ଏପରି ହୋଇଥାଏ। ଏଥିରୁ ନିର୍ଗତ ଅଙ୍ଗାରକାମ୍ଳ ପାଣିରେ ମିଶି ରହିଥାଏ ଓ ବାଷ୍ପ ଆକାରରେ ଘୂରି ବୁଲୁଥାଏ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ନମ୍ବର 4, ବିସ୍ଫୋରକ ହ୍ରଦ କେଭୁ। କେଭୁ ବିପଦସଂକୁଳ ଜାଗା ମଧ୍ୟରୁ ଗୋଟିଏ। ଏହି ହ୍ରଦର ପାଣିରୁ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଅଥବା ଅଙ୍ଗାରକାମ୍ଳ ମିଶିବା ସହିତ ହାଇଡ୍ରୋକାର୍ବନ ଗ୍ୟାସ୍ ମଧ୍ୟ ମିଳିଥାଏ। ଏଠାରେ ସାମାନ୍ୟ ଭୂକମ୍ପରେ ମଧ୍ୟ ବଡ଼ ଧରଣର ବିସ୍ଫୋରଣ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟିକୁ ଅଲ୍ କରିଦିଅନ୍ତୁ।